राजा माने दौड़ देवे अन्य राजा के परास्त होते मारी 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 देवे साके द्रोहे राजनीति करिवे साके कोई राम माने याद इतिहास माने समझते आक्रमण करते लुण्ठन करते से माने राजनीति करते से माने तांकर धर्म तांकर न्याय तांकर प्रवर्तन करते सेया मध्य धर्म नहीं सेमती वास्तव धर्म जो सनातन धर्म कहा भगवान जो सृष्टिकर्ता धर्म से भगवान धर्म भगवान जो धर्म भगवत शब्द कथित है भागवत भगवान जो धर्म से भागवत भगवान धर्म कौन भगवान जो उद्देश्य यही जो उद्देश्य देवता मान ऋषि मान एवं पशु पक्षी इत्यादि समस्त तैयारी काल शक्ति द्वारा से परिवर्तन कर नवनपायमान काल जदि न बुल रातिटा जदि न हो न शोबे सका जदि न उठे नुआ भाया किसी लगे कि नुआ भाया किसी लगे ना रात शुक्र सका नुआ बसंत आसूची पिला जल्दी के काव्य कविता शीत पड़े शीत शीत होती गरम पड़े गरम गरम होती गरम शीत टिके दरकार होती शीत गरम टिके दरकार होती जब परिवर्तन किसी न हो ये संसार कौन अच्छे नूतनता किसी अच्छी कि नूतनता किसी अच्छी कि पिला जन्म हो छोट हो शिशु अवस्था होती बाल्य अवस्था होती किशोर अवस्था होती यौवन अवस्था होती धीरे धीरे समय बुढ़ा अवस्था नहीं सब अनुभव कर जाऊँ यौवन अवस्था आमको भल लगे रूपटा गुणटा फलटा सब जगह अच्छी बुढ़ा टे नूतनत्व करने भगवान जो काल द्वारा ये प्रकृति को जो परिवर्तन कर नुआ लगे जीवन फिल्म देखते सिनेमा देखते सिनेमा तो किसी ना
କିଛି ନାହିଁ ଦେଖୁଛନ୍ତି କେମିତି ଆଉ ସେଟା ନାଇଁ ମାର ସେତେ କଥା ଲାଇଟ୍ ବନ୍ଦ କରିଦିଅ ଦେଖିବ ସେ କିଛି ନାହିଁ ଇଲେକ୍ଟ୍ରିକ୍ ପାୱାରଟା ବନ୍ଦ କରିଦିଅ ଦେଖୁନ କ'ଣ ଅଛି ଅନ୍ଧାର ଅନ୍ଧକାର ନା ହଁ ତା ଭିତରେ ହାତ ମାରିକି ଦେଖ ଇଲେକ୍ଟ୍ରିକ୍ ୱାଇରିଂ ହେଇଥିବ କି ଗ୍ଲାସ୍ ହେଇଥିବ କ'ଣ ଅଛି ନାଇଁ କିନ୍ତୁ ତା ଭିତରେ ସେ ଲାଇଟ୍ଟା ହିଁ ଆମକୁ ଦେଖାଯାଉଛି ଲାଇଟ୍ ଅନ୍ଧକାର ସେ ଦୁଇଟାରେ ହିଁ ଜଗତର ସବୁ ରୂପ ଅନ୍ଧକାର ଲାଇଟ୍ ଦେଖିବ ସବୁ ଜାଗା ତମେ ଯାହା ଦେଖିବ ଗଛ ପତ୍ର ମଣିଷ ପଶୁ ପକ୍ଷୀ ସବୁ ଜାଗା କଳା ରାତ୍ରି ଲାଇଟ୍ ହଁ ଯିଏ ଗୋଟେ ଆଖିଟା ଯାହାର ନଥିବ ତାକୁ ସୁନ୍ଦର ଦେଖିବାକୁ ହବ କି ଦେଖୁଛି ଯିଏ କରେ କହିବାକୁ ହବ ନା ତାକୁ ତାର ଫୋନ୍ ଦେଖିଲେ ଏଇ ଯେଉଁ ସଂସାର ଭିତରେ ତିଆରି କରୁଛନ୍ତି ତାଙ୍କ ମାୟା ଦ୍ୱାରା ଏଇ ଯେଉଁ ଚମତ୍କାର ଦେଖାଯାଉଛି ଆକର୍ଷଣ ଦେଖାଯାଉଛି ତା ଭିତରେ ଧର୍ମ କର୍ମ ଜ୍ଞାନ ଏଇ ଯେଉଁ ସବୁ କରାଯାଉଛି ସର୍ବ ମାୟା ନିର୍ମିତ ତାକୁ ଆଉ ଗୋଟେ ଭଲ ଉଦାହରଣ ଦେଲେ ସ୍ୱପ୍ନ ଯଥା ସ୍ୱପ୍ନ ଦୋଷା କିନ୍ତୁ ସ୍ୱପ୍ନରେ ଦେଖିଛନ୍ତି ସବୁ ଖାଇବା ପିଇବା କରିବା ସବୁ ଦୁନିଆ ଯାକ ସବୁ କିଛି ଦେଖୁଥାଉଛି ନାହିଁ ସତ ଲାଗୁଛି ସେତେବେଳେ ନା ନାଇଁ ସ୍ୱପ୍ନ ଯେତେବେଳେ ଦେଖୁଛେ ସେଟା ସତ ଲାଗୁଛି ନା ସତ କାନ୍ଦିବା ହସିବା ଭୟ ହେବା ଶୋକ ହେବା ସବୁ ସତ ଲାଗୁଛି ଏ ସଂସାରଟା ଏଇ ଯେଉଁ ଘର ଦ୍ୱାର ଶରୀର ପରିବାର ଚାକିରି ବାକିରି ଏଇଗୁଡ଼ା ସବୁ କୁଆଡ଼େ ଯାଉଛି ଏ ଯେଉଁ ସଂସାରଟି ଅଛି ଯେଉଁ ଶରୀର ଅଛି ଶରୀର ତ ସବୁବେଳେ ଅଛି କି ତ ମଲାଭଳିଆ ପୁତ୍ର ଘୁମୁଡ଼ି ମରୁଛୁ ଟ୍ରାକ୍ଟର ଇଞ୍ଜିନ୍ ଏଗୁଡ଼ା କିଏ ଜାଣିପାରୁଛନ୍ତି ତା ଭିତରେ ବସିବାକୁ ପୂଜା ହଇରାଣ ହେଉଛି ପାଖରେ ଆଗେ ଜାଣିପାରୁଛନ୍ତି ସେ ତ ଜାଣିପାରୁନି ନାହିଁ ଶୋଇଲା ବେଳକୁ ଭୁଲି ଯାଉଛି ସେ ନ ଭୁଲିଲେ ଶୋଇପାରିବ କିନ୍ତୁ ସେଥିପାଇଁ ଭୁଲିବା ପାଇଁ ବାଧ୍ୟ ଘର ଦ୍ୱାର ପିଲା ପୁତ୍ରୀ ଚାକିରି କରିକି ଯାହା ସବୁଯାକୁ ଭୁଲିଯିବ ତ ସବୁ ଭୁଲିଯିବା ପରେ କ'ଣ ହେଉଛି ଆଉ ଚେତନା ଆଉ ଗୋଟେ ଅବସ୍ଥା ହେଉଛି ଚେତନା ଆଉ ଗୋଟେ ରାଜ୍ୟରେ ପହଞ୍ଚୁନି ଯାଏ ଏ ରାଜ୍ୟରୁ ଗଲା ସେ ଅନ୍ୟ ରାଜ୍ୟରେ ଚେତନାଟି ତାର ସ୍ୱପ୍ନ କିମ୍ବା ସୁଷୁପ୍ତି ଏ ଅବସ୍ଥାରେ ରହୁଛି ସ୍ୱପ୍ନ ଅବସ୍ଥାରେ ମନ ତାର ଅନନ୍ତ ବୁଦ୍ଧି ଅହଙ୍କାରକୁ ଦ୍ୱାରା ସବୁ ଦେଖୁଛି ଶୁଣୁଛି ଖାଉଛି ପିଉଛି ରହୁଛି ସୁଖ ଭୟ ସୁଖ ଦୁଃଖ କରୁଛି ଶରୀର ଅଛି କି ସେଠି ଦେହ ଅଛି କି ସେଇଠି ଏ ଦେହରେ କରୁଛି କି ଦେହଟା ପଡ଼ିଥାଉଛି ନା ନାଇଁ ବୋଲି ଦେହଟା ଅଛି କି ସେଇଠି ସ୍ୱପ୍ନରେ ଦେଖୁଛି ଯେତେବେଳେ ଦେହ ଅଛି କି ସପନ ନାହିଁ ଚେତନା କିନ୍ତୁ ପରିବର୍ତ୍ତନ ହେବ ସେଥିପାଇଁ ଯେଉଁମାନେ କହୁଛନ୍ତି ଯେ ମରିଯିବା ପରେ ଆଉ ତାର କର୍ମ ନାହିଁ ତାର ଅନୁଭବ ନାହିଁ ଏଇଠି ମିଥ୍ୟା କାହିଁକିନା ଶୋଇଲେ ତାଙ୍କର ଏ ଶରୀର ନଥିଲେ ମଧ୍ୟ ସୂକ୍ଷ୍ମ ଶରୀରରେ ଆତ୍ମା ସହିତ ସବୁ କିଛି ଦେଖୁଛି ଶୁଣୁଛି ଖାଉଛି ସବୁ କିଛି କରୁଛି କଷ୍ଟ ବି ଅନୁଭବ କରୁଛି ଦୁଃଖ ବି ଅନୁଭବ କରୁଛି ସୁଖ ଦୁଃଖ କରୁଛି ଅନୁଭବ କରୁଛି କର୍ମଟି ତାର ରହିଛି ମରିଗଲା ଗଲା ଗଲା ମଲା ଗଲା କିଏ ଦେଖୁଛି ବୋଲି ଭାବୁଛନ୍ତି କୁଆଡ଼େ ଝିଅ ନେଇକି ପ୍ରତିଦିନ ତାର ଏଇ ସୂକ୍ଷ୍ମ ଶରୀର ନେଇକି ରହିଛି ଏ ଯେଉଁ ଜନ୍ମଦଣ୍ଡ ସବୁ ଲେଖା ହେଇଛି ତାକୁ ଗୋଟେ ଚାତନା ଶରୀର ବୋଲି କହିପାରେ ନିଆଁରେ ପୋକ ପୋଡ଼ିକିରି ଉଠୁଥିଲି କ'ଣ ଲେଖା ହେଇଛି ପୁରାଣ ନିଆଁରେ ପୋଡ଼ି ତାଙ୍କୁ ଯେଉଁ ଭରତରେ କାଟିବେ ଏ ଯେଉଁ ପାପ କର୍ମ କରୁଛନ୍ତି ସେ ପାପ କର୍ମକୁ ତାଙ୍କୁ ସବୁ ଫଳ ମିଳିବ ଜନ୍ମଦଣ୍ଡରେ ନର୍କରେ ଅଛି ଭୋଗ କରିବି କେମିତି ଭୋଗ କରିବି ନିଆଁରେ ପକେଇ ମରିଯିବ ନା ସେ ନାଇଁ ମରିବନି ସେ
କଷ୍ଟଟା ଖାଲି ଅନୁଭବ କରିବ। ସେଇ ନିଆ ହଁ କେମିତି ନା ସ୍ୱପ୍ନରେ ସ୍ୱପ୍ନରେ ଦେଖୁଛ ତମେ ପାଣି ଦେଇ ପଡ଼ୁଛ ବୁଡ଼େଇ ପାଣି ଆଣିକି ନଦୀରେ ଭାବୁଛ ସେ ନିଆଁରେ ପଡ଼ୁଛ ଚିତ୍କାରରେ ଡାକୁଛ ସେତେବେଳେ ସେଇ ଚିତ୍କାରକୁ ଡାକୁଛ କଷ୍ଟଦାୟକ କରୁଥିବ କିନ୍ତୁ ମରିବନି ସେଇଠି। ଏଇ ଶରୀରରେ ମୃତ୍ୟୁ ଅଛି ଏଇଠି ମରିଯିବ କିନ୍ତୁ ସେଠି ନିଆଁରେ ପୋଡ଼ିଲେ ମଧ୍ୟ କାନ୍ଦୁଥିବ କଷ୍ଟ କରୁଥିବ ମରିବନି। କାଟିଲେ ମଧ୍ୟ କଷ୍ଟ ପାଉଥିବ। ସବୁ ଯେଉଁମାନେ ସବୁ ପଶୁ ପକ୍ଷୀ ମାନଙ୍କୁ ମାରୁଛନ୍ତି ସେମାନେ ମଧ୍ୟ ମାରିବେ ତାଙ୍କୁ ଖାଇବେ କିନ୍ତୁ ମରିବନି। ଏବେ ଯେଉଁ ସବୁ କ୍ୟାନ୍ସର ହଉଛି ଏଇ ଯେଉଁ ଗୋଟେ ଆସିଲା କୋଭିଡ ଜୀବାଣୁ ଯାକ ନା ସବୁ ବ୍ୟାକ୍ଟେରିଆ ତାକୁ ସବୁ ଖାଇଦେଲେ ନା ଫୁସ୍ ଖାଇଦେଲେ ଲୋକମାନଙ୍କର ମରିଗଲେ ସବୁ। ଖାଉଛେ ସେ କଷ୍ଟ ଅନୁଭବ କଲେ କଷ୍ଟ ପାଇଲେ କିନ୍ତୁ ମରିଗଲେ କିନ୍ତୁ ସେଠି ମରିବେ ତାକୁ କହନ୍ତି ଯାତନା ଶରୀର। ଜମଦଣ୍ଡ ହେଇକି ତାକୁ ଯେଉଁମାନେ ପାପ କର୍ମ କରୁଛନ୍ତି ତାଙ୍କୁ ସେଇ ତତଲା ବାଟିରେ ଏସବୁ ବାହାରିକିନା ନେବେ ସେଇଥିରେ ଦେବେ କଷ୍ଟ କଷ୍ଟ ଅନୁଭବ କରୁଥିଲେ ମାନେ କଷ୍ଟ ଅନୁଭବ କରୁଥିଲେ ମରିବେ। ସ୍ୱପ୍ନରେ ଯେମିତି କଷ୍ଟ ଅନୁଭବ କରୁଛନ୍ତି ନା କରୁନା କାନ୍ଦୁଛନ୍ତି ବୋଲୁଛନ୍ତି ହେଲାନି ସାପ ମିଳିଲାନି କରିବେ କଷ୍ଟ କରୁଛନ୍ତି କାନ୍ଦୁଛନ୍ତି କିନ୍ତୁ ମରିବେ। ଯେତେ ଦିନ ପର୍ଯ୍ୟନ୍ତ ତାର କର୍ମ ଥିବ ସେତେ ଦିନ ପର୍ଯ୍ୟନ୍ତ ଉପଭୋଗ କରିବେ। ନରକ ଯାତନା ତାକୁ କହୁଛନ୍ତି। ଏ ପାଠ ପଢୁନାହାନ୍ତି ସେଥିପାଇଁ ପାପ ଡରୁନାହାନ୍ତି ବୁଝିଲ। ଆଗ ସବୁ ପଢୁଥିଲି ପୁରାଣ ମାନେ ଲେଖା ହେଇଛି ପରଲୋକ ବିଷୟରେ ଲେଖା ହେଇଛି ସେଥିପାଇଁ ଡରୁଥିଲେ ସମସ୍ତେ ପାପ କର୍ମ କରିବା ପାଇଁ। ଫଲେ ଆମେ ଯେମିତି ଗତି ହବ ନର୍କ ଗତି ହବ ବୋଲିକି କେବେ କାହାକୁ କରିବାର କରୁନଥିଲି। ସେଇ ବିଦ୍ୟା ଆଉ ନାହିଁ। ଯାହା ଯେମିତି କରୁଥିଲେ ସୁଖ ଦୁଃଖ ବୋଲିକି କିନ୍ତୁ ପରିଣାମ ଯେ କ'ଣ ହବ ତାଙ୍କର ସେଇଟା ଜାଣା ଏଇଠି ଜଣା ପଡ଼ିଯାଉଛି। ମରଣ କାଳେ ତାହା ଜାଣି ମରଣରୁ ଜଣା ପଡ଼ିଯାଉ ଯୁଦ୍ଧ ସମୟରେ ଜଣା ପଡ଼ିଯାଉଛି ଉପାୟ ହେଉଛନ୍ତି ପାଗଳ ହେଉଛନ୍ତି ସେଇଟା ଯାତ୍ରା ମହାରାଜ ଏଇଟା ଆରମ୍ଭ ଏଇଟା ସାଇନ୍ ଯାତନାଟା ଅଛି ପ୍ରେତ ଲୋକ ଯାତନା ସେଇଠି ଅଛି। ସେଇଟା ଏଇଠି ତମର କର୍ମଟା ଦେଖା ଦଉଛି ସେଇଟା ଦେଖା ଦଉଛି ଜଣା ପଡୁଛି କିନ୍ତୁ ସେଇଟା ପୋଷ୍ଟିଂଟା ହବ ସେଇଟା ପଡ଼େ। ତାର ପାପର କର୍ମ ତାକୁ ଭୋଗ କଲେ ତାକୁ ଆଉ ଗୋଟେ ଶରୀରରେ ମିଳିବ। এই ଶରୀରଟି ଦ୍ୱାରା ସେମାନେ କିଛି ସାଧନ କରିବେ। କ'ଣ ଶରୀରର ମୂଲ୍ୟ କ'ଣ ଶରୀରର ମଣିଷ ଶରୀର କାହିଁକି ଏତେ ପ୍ରଶଂସା କରୁଛନ୍ତି? ଦୁର୍ଲଭ ମାନୁଷ ଜନ୍ମ ବୋଲି କହିଲି ଲବ୍ଧ୍ୱା ସୁଦୁର୍ଲଭ ମିଳିଲାନି ଅତି ଦୁର୍ଲଭ ବୋଲି କହିଲି। ଦେବତାମାନେ ଏହାକୁ ପାଇବାକୁ ପ୍ରାର୍ଥନା କରୁଛନ୍ତି କହିଲେ କାହିଁକି ନା ଏଇସବୁ ମୁକ୍ତି ପାଇପାରିବେ ଭଗବତ ପ୍ରାପ୍ତି କରି ଜ୍ଞାନ ବୈରାଗ୍ୟ ଭକ୍ତି ସଂଯମ କରିକି ସାଧନ କରିପାରିବେ ଯୋଉଟା କି ଦେବତାମାନଙ୍କ ଶରୀରରେ ନାହିଁ। ସେ ଯେତେବେଳେ ଯତ୍ନ ଯେତେବେଳେ ପାଇବ ମୋତେ ଭଲ କର୍ମ କରିବ ବୋଲି ଅଥର ଜ୍ଞାନ ହବ ଆଉ ସେଇଠି କିଛି କରିବାକୁ ଥିବ କି ତା ସେଇଠି କିଛି କରିବା ପାଇଁ ନଥିବ ନା। କିନ୍ତୁ ଜେଲକୁ ଯିଏ ଯାଉଛି ଜେଲରେ ଜଣେ ଲାଇଫ୍ ସେଣ୍ଟେନ୍ସ ହେଇଯାଉଛି ସିଏ ମୁଁ କ'ଣ କରିବି ବୋଲି କିଏ ଶୁଣିବ କି? ପୋଲିସ ମାନେ ବାନ୍ଧିକି ଧରି ଯାଉଛନ୍ତି ତାଙ୍କେ ଯାହା ସେ ଉତ୍ତମ ମଧ୍ୟମ ଦେଇଥାଉଛନ୍ତି ତା ସହିତ ପଠେଇ ଦେଉଛନ୍ତି। ସିଆଡ଼େ କୋର୍ଟକୁ ଯାଇକି ସିଆଡ଼େ ସେଣ୍ଟେନ୍ସ ହବ। ସେଠୁ 7 ବର୍ଷ 8 ବର୍ଷ 10 ବର୍ଷ 15 ବର୍ଷ 20 ବର୍ଷ 25 ବର୍ଷ 30 ବର୍ଷ 40 ବର୍ଷ 50 ବର୍ଷ 60 ବର୍ଷ 70 ବର୍ଷ 80 ବର୍ଷ 90 ବର୍ଷ 100 ବର୍ଷ 150 ବର୍ଷ 200 ବର୍ଷ 300 ବର୍ଷ 400 ବର୍ଷ 500 ବର୍ଷ 600 ବର୍ଷ 700 ବର୍ଷ 800 ବର୍ଷ 900 ବର୍ଷ 1000 ବର୍ଷ 1000 ବର୍ଷ 2000 ବର୍ଷ 3000 ବର୍ଷ 4000 ବର୍ଷ 5000 ବର୍ଷ 6000 ବର୍ଷ 7000 ବର୍ଷ 8000 ବର୍ଷ 9000 ବର୍ଷ 100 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 ବର୍ଷ 100
ଦଣ୍ଡଟା ହେବ ସେଇ ଯାକେ ଦେଉଛନ୍ତି ଧର୍ମପୁତ ମାନେ ଯାହା ଦେଇଥିବେ ସେ ଯେଉଁ ପୋଷ୍ଟିଂଟା ରୌରବ ନରକ ଶୁକ୍ତିମୁନ ନରକ ଏ ଯେଉଁ ସବୁ ବିଭିନ୍ନ ପ୍ରକାର ଯାତନା ସବୁ କୃମି କୀଟ ମାନେ ସେମାନେ ସବୁ ଜପ ଦନ୍ତ ସେମାନେ ସବୁ ମାରିକି ଖାଇ କୁଣ୍ଡଲି ତାକୁ ପକେଇଦେବେ। ଏଗୁଡ଼ା ତ ମରିଯିବା କଥା ନାଇଁ ନିଆଁରେ ପଡ଼ିଲି ମରିବେନି ତାଙ୍କେ ସୂକ୍ଷ୍ମ ଶରୀରଟା ମରୁଛି ମନ କ'ଣ ମରୁଛି ମଲା ବେଳେ ମଣିଷ ମନ ଯେମିତି ଥାଉଛି ସେମିତି ଆସି ଯାଉଛି ମନ ମରୁନି କେବେ ଯେମିତି ଅଛି ଶରୀର ଭିତରେ ଯୋଉ ଭାବନା କରୁଛି ଚିନ୍ତା କରୁଛି ସେଇଥିରେ ତାର ସ୍ମୃତି ତାର କାମନା କର୍ମ ଯୋଉଟା କରିପାରୁଛି এটা করতে হয়তো মনে ভুলি যাଉଛନ୍ତି ଯେଉଁ କର୍ମ ଯିଏ କରୁଛି ସେ ଭୁଲି ଯାଉଛନ୍ତି କାହିଁକିନା ଯେତେବେଳେ କଷ୍ଟଟି ହେଉଛି ସେତେବେଳେ ସ୍ମୃତି ନଷ୍ଟ ହେଇଯାଉଛି ଭୁଲି ଯାଆନ୍ତି ଶ୍ୱାସ ପ୍ରାଣ ଦ୍ୱାରା ଚାଲିଛି ପ୍ରାଣ ଯେତେବେଳେ ଘର ଘର ଯିବନି ଶ୍ୱାସ ଯିବନି ସେତେବେଳେ ସ୍ମୃତି ମଧ୍ୟ କାମ କରିବ ଶରୀର କାମ କରିବ ସେତେବେଳେ ଅଜ୍ଞାନୀ କିନ୍ତୁ ପୂର୍ବେ ଯେଉଁ କର୍ମ କରୁଛି ସେ ଯାହା ତାର ମନରେ କରିଛି ସବୁ ଗୁଡ଼ିକ ସବୁ ରେକର୍ଡିଂ ହେଇକି ଅଛି କହୁଛନ୍ତି 10 ଦିଗ ପାଳ ସାକ୍ଷୀ ବୋଲି କ'ଣ 10 ଦିଗ ପାଳ ସାକ୍ଷୀ ଆମେ ଯାହା କରୁଛେ ତାର ରୂପ ତାର ଶବ୍ଦ ତାର ଅନୁଭବ ସବୁ ସମୟ କାହାକୁ ଗାଳି ଦେଇছে କାହାକୁ କ୍ରୋଧ କରୁছে କାହାକୁ କପଟ କରିଛି ସବୁ ଜାଗାରେ ଶବ୍ଦ ଜାଗା ଯାହା କହୁଛି ସବୁ ରେକର୍ଡିଂ ହେଇଯାଉଛି ନଷ୍ଟ ହଉନି ଫୋନ ରେକର୍ଡିଂ କଲେ ସେଟା ରହୁଛି ନା 2 ବର୍ଷ 5 ବର୍ଷ 10 ବର୍ଷ ଭାବୁଛନ୍ତି ଏ ଶବ୍ଦ ମଣ୍ଡଳ ଭିତରେ ଆକାଶରେ ରହୁଛି ସବୁ ଯୋଉ କଥାବାର୍ତ୍ତା ଯେମିତି ରହୁଛି ନହେଲେ ଯଦି ନ ରହୁଥାନ୍ତା ତାହେଲେ ଏଠି ରେକର୍ଡିଂ ହେଇଯିବ ଏଥିପାଇଁ ମିଥ୍ୟା କରିବା ମହାପାପ ମନୁଷ୍ୟ ବଚନ ସାର ମନୁଷ୍ୟମାନଙ୍କ ଭିତରେ ବଚନ ହେଉଛି ସାର ଦେଇଛନ୍ତି ଭଗବାନ ସେଇ ଯଦି ସେ ଲୋକମାନଙ୍କ ଭିତରେ ସେ କଥା ଦ୍ୱାରା ଭଗବାନଙ୍କୁ ବି ସନ୍ତୁଷ୍ଟ କରିପାରିବେ ଆମର ତ ମାର୍ଗରେ ଶ୍ରୀକୃଷ୍ଣ ଆକର୍ଷଣୀ ସାର ଭଗବାନଙ୍କର କଥା ଗୁଣଗାନ କରିବା ଦ୍ୱାରା ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ବୋଲି ଭଗବାନ ମୋତେ କହିଲେ କଥା କହିବା ପାଇଁ ଦେଇଛନ୍ତି ବାମ ଇନ୍ଦ୍ରିୟ ଦେଇଛନ୍ତି ଭଗବାନ ତା ଦ୍ୱାରା ଭଗବାନଙ୍କୁ ଆକର୍ଷଣ କରିପାରିବୁ ମନ୍ତ୍ରାଧୀନ ଦେବତା ମନ୍ତ୍ର କ'ଣ ମନ୍ତ୍ର ଶବ୍ଦ ଶବ୍ଦ ବାମ ଇନ୍ଦ୍ରିୟ ଦ୍ୱାରା ଉଚ୍ଚାରଣ ସେଇ ଯଦି ଅସତ୍ୟ କରିଦେବ ଯିବା ସରସ୍ୱତୀ ଅଛନ୍ତି ଯିବାରେ ତାକୁ ଯଦି ଅସତ୍ୟ କରିଦେଲା ମିଥ୍ୟା କରିବ କପଟତା କରିବ ଆଗରେ ଗୋଟେ କରିବ ପଛରେ ଗୋଟେ କରିବ ନାଟକିତ କରିବ ସେ ଯେଉଁ କାମ କରୁଛନ୍ତି ସବୁ ଜାଗାରେ ୟାଙ୍କର ବି କେତେ ହାନି ହେଉଛି ସେ ବୁଝିପାରୁନାହାନ୍ତି ଆଗେ କ'ଣ ସିଧା ପଇସା ମିଳିବ ବୋଲି କ'ଣ କରିବ କରିଥାଉଛନ୍ତି ଆପଣ କରିବେ କିନ୍ତୁ ତାଙ୍କର ଯେ ଚରିତ୍ର ସ୍ମୃତି ଏତେ ତାଙ୍କର ହାନି ହେଉଛି ନଷ୍ଟ ହେଉଛି ତାକୁ ଆଉଥରେ ସଫା କରିବାକୁ ଆମକୁ କେତେ ଲାଗିବ ଜନ୍ମ ଯେ ଯଦି ତାଙ୍କର ସେ ପ୍ରକାର ଇଚ୍ଛା ଥିବ ଏଇସବୁ ଆତ୍ମତତ୍ତ୍ୱ ବିଦ୍ୟା ଏଇ ଖାଇବା ପାଇଁ ସର୍ବସ୍ୱ ପ୍ରାପ୍ତ କରିବା ପାଇଁ ସେ ପ୍ରକାର ଲାଳସା ଥିବ ତାହେଲେ ସେ ଜାଣିପାରିବ ଯଦି ସେଟା ନାହିଁ ତାହେଲେ ପଳୁ ପଶୁ ପକ୍ଷୀ ପାଖକୁ ପଳୁ ଯଦି ଆମ ଜନ୍ମ ହେଇଯିବ ଶିକ୍ଷା କରିବା ସବୁଠୁ ଗୋଟେ ବଡ଼ ପାଠ କହିବା କଥା ଶରୀରରେ ତ କର୍ମ କରିବା ଆହୁରି କମ୍ ଶରୀରରେ ପାପ ଅଛି ଶରୀରରେ ପାପ କରିବା ଇନ୍ଦ୍ରିୟମାନଙ୍କ ଦ୍ୱାରା ଖାଇବା ପିଇବା ଇନ୍ଦ୍ରିୟ ଭୋଗ କରିବା ଧର୍ମରେ ରହି କରିବାକୁ କୁହାଯାଏ ହାତରେ ନବ ଦବ ନାଇଁ ଜିନିଷଟାକୁ ନବ ଆଉ ଜିନିଷକୁ ଦବ ଦୁଇଟା ତ କାମ ହାତରେ ଆଉଚିତ କରିବା ପାଇଁ କାମ କରିବୁ କେଉଁ ଜିନିଷଟା ନବ କାହାକୁ ନବ କାହାକୁ ଲୁକେଇ କରି ଧରି ପଳେଇ ବୋଲି ସେଟା ଦେଲେ ହବ ପାପ
ଏଇ ଯେଉଁ ମନର ପାପ ମନରେ କାହାର ଅସତ ଚିନ୍ତା କରିବା କାହାର ଖରାପ ଚିନ୍ତା କରିବା ଈର୍ଷା କରିବା ହିଂସା କରିବା ଦ୍ୱେଷ କରିବା କରିବା ବିଭିନ୍ନ ପ୍ରକାର ମନ ଭିତରେ ଚିନ୍ତାରେ ପାପ ଚିନ୍ତା ସେଗୁଡ଼ିକ କାୟ ମନ ପାଖରେ ଯେଉଁଟା ଆମେ କହୁଛେ ସବୁଗୁଡ଼ିକ ଆମର ସବୁ ସ୍ମୃତିରେ ଏକରେ ହିଁ ଥାଉଛି ଯେତେବେଳେ ବିଚାର ହେବ ସେଇ ନିୟମ ଉପରେ କିନ୍ତୁ ଏମିତି କହୁଛୁ ନାହିଁ ତ ମୁଁ କରିବି ବୋଲି ବାହାରି ପଡ଼ିବ ସେଇଠି ଆଉ ଭିଡ଼ିଓ ଟିଭିରେ କ'ଣ କରୁଛୁ ଦେଖେ ତାର ସ୍ମୃତି ଦେଖୁ ଖୋଲିଦେବେ ସେଇ ସ୍ୱପ୍ନରେ ଦେଖିଲା ବେଳେ ଦେଖିବ ସେଇଠି ଆଉ କହିବ କି ସେତେବେଳେ ମୁଁ କରିବି ଏମିତି କହିବ ପ୍ରମାଣ ରହିଛି ଏଇଟା ହିଁ 10 ଦିଗ ପାଳନ ଦେବତାମାନଙ୍କର ବାୟୁ ଦେବତା ସୂର୍ଯ୍ୟ ଦେବତା ଯେଉଁ ପଟାକୁ ରଖିଛନ୍ତି ସେ ଆଲୋକରେ ରହି ଚନ୍ଦ୍ର ଦେବତା ମନ ସବୁ ଚନ୍ଦ୍ରମା ମନ ଭିତରେ କ'ଣ ଚିନ୍ତା କରୁଛ ତାଙ୍କର ସେଇ ବାୟୁ ରୋଷେଇ କରିକି ଚକ୍ଷୁ ଦେବତା ହେଉଛନ୍ତି ସୂର୍ଯ୍ୟ ଧନ ଦେବତା ବିବାହ ଦେବତା ଏ ସବୁ ଶକ୍ତି ସେଇଠି ରହିଛନ୍ତି ସାକ୍ଷୀ ପଡ଼ିବ ମନ୍ଦିର ତ ଦେଖେଇଦେବେ ବାହାରି ପଡ଼ିବ ନହେବ ଆଉ ଯାଇକି କ'ଣ ସାକ୍ଷୀ ଦେବା ପାଇଁ ଯାଉ ଖର୍ଚ୍ଚ କରିକି ଖାଇକି ସବୁବେଳେ ସେମାନେ ସେଠି ସମସ୍ତ ବେଳେ ସେଠି ଅଛନ୍ତି ତ ସେଇଠି ଆଉ ତ ବାହାରି ପଡ଼ିବ ଏମିତିକି ଭାଗବତରେ ଅଛି ଗର୍ଭ ଭିତରେ ଯେତେବେଳେ ଜୀବ ବନ୍ଧନରେ ମାତୃ ଗର୍ଭରେ ଯେତେବେଳେ ଥାଉଛି କପିଳ ଭଗବାନ ବର୍ଣ୍ଣନା କରିଛନ୍ତି ଯେତେବେଳେ ଶରୀରଟା ତାର ତିଆରି ହେଉଛି ସବୁବେଳେ 24 ଘଣ୍ଟା ତା ଭିତରେ ଏ ଯେଉଁ ବନ୍ଧନ ହେଉଛି ଲେୟର ବାଇ ଲେୟର ପଡ଼ି ପଡ଼ିକି ଯାଉଛି ପ୍ରଥମରେ ଗୋଟେ କୋଡ଼ି ଭଳିଆ ହେଉଛି ତାପରେ ଏସବୁ ଦିନକୁ ଦିନ ହେଇଯାଉଛି ସେ ଆତ୍ମା କିନ୍ତୁ କଷ୍ଟ ଭୋଗ ସେତେବେଳେ ସିଏ କହୁଛି ମୁଁ କାହିଁକି ଏ ପ୍ରକାର କଷ୍ଟ ପାଉଛି ବୋଲି ବନ୍ଧନରେ ପଡ଼ୁଛି ନିଜେ ଜିଜ୍ଞାସା କରୁଛି କରିକି ତାର ଯେହେତୁ ଭଗବାନଙ୍କ ପାଖରୁ ଆସିଛି ସେ ତାଙ୍କର ଅଂଶ ତାଙ୍କୁ ସ୍ମରଣ ସେତେବେଳେ କହୁଛି କାହିଁକି ଏ ପ୍ରକାର କହିଲେ ଭଗବାନ ମଣିଷ ଶରୀରରେ ଯେହେତୁ ମଣିଷ ଶରୀରରେ ଚେତନା କିଛି ତାଙ୍କୁ ବିକଶିତ କରିଛନ୍ତି ସେତେବେଳେ ତାଙ୍କୁ ତାର ପୂର୍ବ ସ୍ମୃତି 100 ଜନ୍ମର ସ୍ମୃତି କ'ଣ କ'ଣ କରିଛି ସବୁ ତାକୁ ଦିଅନ୍ତି ସେତେବେଳେ ସେ ମନରେ ରୂପନ୍ଦର ଦେଖୁଛି ଦେଖିଲା ତର ପରେ କ'ଣ ମୁଣ୍ଡ କରୁଛି ଦେଖୁଛି ମହାରାଜ ଆଉ ସ୍ମୃତିଟା କ'ଣ କି ମନେ ପକେଇବା ସ୍ମୃତିଟା ମନେ ପଡ଼ିଥିବ ନା ଥିବାରୁ ପକଉଛି ନା ସେଟା ଥିବାରୁ ମନେ ପଡୁଛି ନା ନାଇଁ ଏବେ ତ ତମ କିଏ ତିଆରି କରୁଛି ମହାରାଜ କିଏ ତିଆରି କରିବେ ଏଠି ଯାହା କହୁଛେ ଯାହା ଦେଖୁଛି ସବୁ ଜାଗା ରହୁଛି ନା ନାଇଁ ରହୁଛି ନା ଗର୍ଭ ଭିତରେ କେମିତି ସେ ଗର୍ଭ ଭିତରେ ଭଗବାନ ଦିଅନ୍ତି ତାକୁ 100 ଜନ୍ମର ସ୍ମୃତି ଦିଅନ୍ତି 100 ଜନ୍ମର ଲେଖାଏ ଯୋଉଗୁଡ଼ିକ ସବୁ କରିଛି ମହାରାଜ ସେ ସମ୍ପୂର୍ଣ୍ଣ ହେଲା ପାଖରେ ମନେ ପକାଉଛନ୍ତି ନା କ'ଣ ଯେତେବେଳେ ସମ୍ପୂର୍ଣ୍ଣ ଇନ୍ଦ୍ରିୟ ସବୁ ହେଇଯାଉଛି ସେତେବେଳେ ସେ ମନେ ପକାଉଛି ନା ନାଇଁ 7 ମାସ ପରେ ଦଉଛନ୍ତି 7 ମାସରୁ ଇନ୍ଦ୍ରିୟ ମାନେ ହେଇଯାଉଛି 2 ମାସ ପରେ ଝିଅ କ'ଣ ହବ ଇନ୍ଦ୍ରିୟ ଯାକ ବାହାରି ପଡ଼ୁଛି 3 ମାସରେ ଇନ୍ଦ୍ରିୟ ମାନେ ବାହାରି ସ୍ମୃତିଟା ଅଛି ତାର 7 ମାସ ଲେଖାଏ ସ୍ମୃତିକି ଭଗବାନ ଦିଅନ୍ତି ସେତେବେଳେ ଭଗବାନ ସେଇଟା ଦେଖେ ଦେଖିକି ମୁଁ ତ କରିଛି ସେଇଟା ଆଉ କହିବି ସେତେବେଳେ ମାନେ ସିଏ ଭଗବାନଙ୍କୁ ପ୍ରାର୍ଥନା ଆଉ ଏଇ କର୍ମ କରିବିନି ସଂସାରକୁ ଗଲେ ଏଇ ମାୟାରେ ଆପଣଙ୍କର କରିକିରି ଆଉ କରିବିନି ପୁନର ଯେମିତି ଆଉ ଦିନ ଏଇ ଗର୍ଭକୁ ଯେମିତି ନ ଆସେ ଗୋଟେ ଅଧ୍ୟାୟରେ ବର୍ଣ୍ଣନା ନିଜର କଥା ସବୁ କହେ ଏବଂ ଭଗବାନଙ୍କର ମଧ୍ୟ ସୃଷ୍ଟି ଲୀଳା କହେ ମୁଁ ତ କାହାର ଇଚ୍ଛା କରିକିରି ଯାହା କରିଛି ମୁଁ କାହା କହିବ କାହା ବୁଝି ଲୋକମାନଙ୍କୁ ଯଦି ନ କହିବ ନା ପାପ କରୁଛନ୍ତି କି ପୁଣ୍ୟ କରୁଛନ୍ତି କି କ'ଣ ମଣ୍ଡଳରେ ରଖୁଛି ଯାହା ତ ମଣ୍ଡଳରେ ରହୁଛି ତାର କୁଆଡ଼େ ମନକୁ ବୁଝେଇବ
ନିଜକୁ ନିଜେ ଠକୁଛନ୍ତି ନା। ଯେଉଁମାନେ ଭାବୁଛନ୍ତି ମୁଁ ମିଛ କହିଦେଲି କି ମୁଁ ଗୋଟେ ଖରାପ କରିଦେଇ ମୁଁ ଲୋକମାନଙ୍କୁ ଠକିଦେଲି ଏଠି ଭାବୁଛି କାହାକୁ ଲୋକ ତ ନିଜକୁ ନିଜେ ଠକୁଛନ୍ତି, ଜାଣିପାରୁନାହାନ୍ତି ନିଜର ଭିତରେ କ'ଣ ରହୁଛି କରୁଛନ୍ତି। ଏଇଟା ସବୁ ବ୍ରହ୍ମ ବିଦ୍ୟା ଆତ୍ମବିଦ୍ୟା ବିଦ୍ୟା ପ୍ରାପ୍ତି ନହେଲେ এই ভগবানের কথা ন শুনিলে ସେମାନେ এই ବିଦ୍ୟା ଜାଣିପାରିବେ। ଏଠି କଥା ଭଗବାନ ଏ କଥା କହିଛନ୍ତି, ଋଷିମାନେ ମାନେ ବର୍ଣ୍ଣନା କରିଛନ୍ତି ପୁରାଣ ମାନଙ୍କରେ ଇତ୍ୟାଦିରେ ସବୁ ସେମାନେ ଜାଣିଛନ୍ତି ପ୍ରତ୍ୟେକ ବ୍ୟକ୍ତି ସେମାନେ ସବୁ କହିଛନ୍ତି ଜାଣିଛନ୍ତି। କିନ୍ତୁ ଜୀବ ଏଇ ଯୋଉ ସଂସାର ଧର୍ମେ ଅବିମୁହ୍ୟମାନ ଏ ଭିତରେ ତାଙ୍କର କରୁଛନ୍ତି, ସିଏ କରୁଛି, ଇଏ କରୁଛି, ମୁଁ କିନ୍ତୁ ନକରେ। ଏଇ ହେଉଛି ସଂସାର ଧର୍ମ। ତାଙ୍କେ ସବୁ କରୁଛନ୍ତି, ଆମ କର୍ମ। ଏଇ ହେଉଛି ଆଙ୍କର ଧର୍ମ। ଏଇଟାକୁ ଛାଡ଼ିବା ବି ସହଜ ନାହିଁ। ସଂସାର ଏଇ ଯୋଉ ରହିଛି ଲୋକ ଅପେକ୍ଷା ଲୋକମାନଙ୍କର ଅପେକ୍ଷା ମୁଁ 5 ଜଣ କ'ଣ କହିବି ତାଙ୍କେ ଯଦି ଯାଉଛନ୍ତି ସେଇଟା କିନ୍ତୁ ଆମେ କେମିତି ନ ପଡ଼ିଯିବ ଜାଣିଲେ ପାପ କରିବାକୁ ପାପ କରୁଛନ୍ତି ଆମେ ସେପରି ସେମାନେ କରୁଛନ୍ତି ତାଙ୍କର କିଛି ସେଇଟା କରୁଛନ୍ତି ସମସ୍ତେ କରୁଛନ୍ତି। ଏବେ କହିବ ସତ୍ୟ କଥା କହିବ, ସତ୍ୟକୁ କିଏ କହୁଛି କହିଲେ ଚଳିପାରିବ କି ଆଜ୍ଞା? ଖାଇବାକୁ ପଡ଼ିବ ଜେଲ୍ କରୁଛନ୍ତି। ଆରେ ମିଛ କହିବାର ଆମ ପାଖରେ ଲାଇସେନ୍ସ ଆଉ ସତ୍ୟ କହିଲେ ଖାଇବାକୁ ପଡ଼ିବ ଆଉ ତ କଣ। ଏଇ ହେଉଛି ଧର୍ମ, ସଂସାର ଧର୍ମ, କଳିର ଧର୍ମ। କାହିଁକିନା ମାସ ବହୁତ ଲୋକ ଯେତେବେଳେ କରୁଛନ୍ତି ସେଟା ସେମାନେ ଗ୍ରହଣ କରୁଛନ୍ତି। ତାକୁ ଏଡ଼ିକିରି ଯିବା ପାଇଁ ଦଳ ଥିବାର ଅଛି, ସେ ପ୍ରକାର ଶକ୍ତି ତାଙ୍କ କଥାକୁ 5 ଜଣ ତାଙ୍କ କଥା କହିବେ ତାଙ୍କୁ ଉଠେଇକି ଯିବାର ଅଛି। ତୁ ହିନ୍ଦୀ କର, ତୋର ହିନ୍ଦୀ କହିବେ କ'ଣ କରିବ? ଜଣେ କହିବ, 2 ଜଣ 5 ଜଣ କହିବ, ସମସ୍ତେ କହୁଛନ୍ତି କ'ଣ କରିବେ? ଛେଳି ତୁଣ୍ଡରେ 3 ତୁଣ୍ଡରେ ଛେଳି ବାଘ ହେଲା, ସେଇଟା କୁକୁର ହେଇଯିବ। ସେ ଯୋଉ ଷ୍ଟୋରି ଅଛି ପୁରା ପଞ୍ଚତନ୍ତ୍ର ହେଲା ପଞ୍ଚତନ୍ତ୍ର ଛେଳି ଯୋଉ ଧରି ଆସିଲା ମୁଣ୍ଡରେ କାନ୍ଧରେ ରହି ଯାଉନି ସାଙ୍ଗ ଚୋର ସେଟାକୁ କିଣିଲେ ନେବାର ଅଛି କ'ଣ କରି ଧରିକି ସେ ଯାଉଛି ଗୋଟେ ଚୋର ପଳେଇଲା। କୁକୁର ଧରି ଯାଇକି ବୋଲି ଗୋଟେ ବୋକାଟିରେ କୁକୁର ଛେଳି ଧରିକି ହାତର ଛେଳି ଲାଗି କୁକୁର ଧରିକି ପଳେଇଲୁ ପଳେଇଲା ଆଉ ଗୋଟେ ଯାଉଛି ଆଉ ଗୋଟେ ସେଠି ଗୋଟେ ପାଗଳଗିରି କୁକୁର ଧରି ଖାଲି ଧରି କୁକୁର କାହିଁ ଛେଳି ଲାଗିଲା କୋଉଠି ଛେଳି ଲାଗିଲା କୁକୁରଟା ଜାଣିପାରୁନୁ ଆଉ ଅଧା ଆଉ ଟିକେ ପଡ଼ିଲା ତା ଉପରେ ସନ୍ଦେହ ପଡ଼ିଲା 2 ନମ୍ବର 3 ନମ୍ବର 3 ନମ୍ବର ଆସିକି ଯୋଉଟା ଗଲେ କି ଗୋଟେ ମୋଟର ଧରିବ 3 ନମ୍ବର ये संसार धर्म है। से जानिला लोक मुखे ये जो कथा लोक मान जानी मत समस्ते कहले समस्त कहले कहीं यार यदि निष्ठा न प्रकार दृढ़ता न प्राय बुले संसार तो सेमती जन सब भागवत भली गोटे ग्रंथ कहले हित शत्रु यही संसार लोक जो तुम मित्र बोली कौन ये परिवार सब हित शत्रु बापा झील भाई कुटुंब जो कर
ପଇସାଟା କେମିତି ଖସେଇବା ପାଇଁ ତ ତମ ସାଙ୍ଗରେ ବାପା ବାପା ବୋଲିକିରି କହୁଥିବେ, ପଇସାଟା ଦଉଛନ୍ତି ନ ଦେବ ବୋଲି ତ ସେଦିନ ଶତ୍ରୁ ଆଉ ଆଘାତ ଆଉ ଜାଣିଲ ନା ଏଥର ଆଉ ଜାଣିବାକୁ ବାକି କଣ କି ପ୍ରକାର ଇଏ ମିତ୍ର ଭଳିଆ ହିତ ଭଳିଆ କହୁଛନ୍ତି କାମ କରିବା ଭିତରେ କିନ୍ତୁ ଶତ୍ରୁତା ପଇସା ନ ମିଳେ ନା ପଇସା ନ ମିଳେ ନା ଶତ୍ରୁତା କରିବା ପଇସା ଦେଲେ ନାଇଁ ଯଦି କିଛି କାମ ପତ୍ର କହୁଛୁ ବୋଲି ନ କରିକି କୁଆଡ଼େ ନା କହୁନି ବୋଲି କହିବି ନା କହିବି ଘଟ ଜଗିଛ ଏଇଠି ବଡ଼ କୁଆଡ଼େ ଯାଇଛୁ ନା ଘରଟା କିଏ ଦେଖିବ ୱାଚମ୍ୟାନ୍ ଦରକାର ନା ୱାଚମ୍ୟାନ୍ ଦରକାର କାମଟା କିଏ କରିବ ଠିକ ମହାରାଜ ତାଙ୍କୁ ସେଥିପାଇଁ ଭାଗବତରେ କହିଲେ ତାଙ୍କୁ ସ୍ୱଜନାକ୍ଷ ଦସ୍ୟୁ ସ୍ୱଜନାକ୍ଷ ଦସ୍ୟୁ ସୋଜନାଖ୍ୟ ଦିଆଯାଇଛି ସତ କଥା ଦସ୍ୟୁ ଭଳିଆ ସ୍ୱଜନ ବୋଲିକି କହୁଛନ୍ତି ନିଜର କହୁଛନ୍ତି କିନ୍ତୁ ସୋଜନାଖ୍ୟ ଦସ୍ୟୁ ତାଙ୍କୁ ଚିହ୍ନ ଭରତ ମହାରାଜ ତ ବ୍ୟାଖ୍ୟା କରି ଗୋଟେ ଅଧ୍ୟାୟରେ ବୁଝେଇ କହିଛନ୍ତି ଏଇ ଯେଉଁ ମଣିଷ ମନ ଭିତରେ କାମ କ୍ରୋଧ ଲୋଭ ଏସବୁ ଯାକ ଅଛନ୍ତି ତାଙ୍କୁ ଆମେ ଜାଣିପାରୁନେ ତାଙ୍କୁ ନିଜର ବୋଲି ଭାବୁଛେ ଏମାନେ ଏକା ନିଜେ ଆତ୍ମପ୍ରାପ୍ତ କରିକି ସଂସାର ଭିତରେ ଆମର ଯେଉଁ ଆତ୍ମଜ୍ଞାନ ରହିଛି ସ୍ୱରୂପ ଜ୍ଞାନ ରହିଛି ତାକୁ ନଷ୍ଟ କରିଦିଅନ୍ତି ସେଟା ଜ୍ଞାନଟାକୁ ନଷ୍ଟ କରିଦେଇକି ଏଇ ସଂସାରକୁ ଭିତରେ ନେଇକି ଅଜ୍ଞାନ ଭିତରେ ଅନ୍ୟଟାକୁ ଅସତଟାକୁ ଜ୍ଞାନ ଭିତରେ ପକାଇ ଦିଅନ୍ତି ତାଙ୍କୁ ଆମେ ଜାଣିପାରୁନେ ଆମେ ତା ଭିତରେ ଘଟେଇ ଦେଇକି କରୁଛୁ ଉଦାହରଣ ଦେଇ ବୁଝେଇଛନ୍ତି ଭାଗବତରେ ହିଁ ଏ କଥା ପଡ଼ିବ ନିର୍ମଳ ଭାବରେ ଆମକୁ ତମକୁ କିଏ କରିବ କୋଉ ଶାସ୍ତ୍ରରେ ନିର୍ମଳ ଭାବରେ କହିନାହାନ୍ତି ସେଥିପାଇଁ କିନ୍ତୁ ଭାଗବତ ପଢ଼ିବ ବୋଲି ଭାଗବତ ଯୋଉମାନେ ବ୍ୟବସାୟ କରି ପଇସା ରୋଜଗାର କରିବାକୁ ତାଙ୍କ ଶୁଣିଲେ ଯେ ପ୍ରୟୋଗ ଭାଗବତ ପଢ଼ିବାକୁ ଗୋଟା ପଢ଼ୁଛନ୍ତି ପଇସା ପାଇଁ କରୁଛୁ ବକ୍ତାରା ମଧ୍ୟ ପଇସା ପାଇଁ କରୁଛୁ ଶ୍ରୋତାରା ମଧ୍ୟ ସେମିତି କିଛି ପାଇଁ କରୁଥିବେ ବୋଲି ଭାଗବତ ଭାଗବତର ସେଇଠି ଶକ୍ତି ଆଉ ପ୍ରକଟ ହବ ନହେଲେ ଶୁଣିଲେ एकदम हृदय भितर प्रवेश करिए संसार माया पटड़ी तार मुक्त होगी भगवत दर्शन साक्षात ये संसार ये जो शरीर अच्छी भगवत प्राप्ति कर संसार को छाड़ी को नाई से कथा कह शरीर को लेकिन सबकि किंतु अंतःकरण भितर आत्मार परमात्मा होती से पिता माता पति पत्नी सहित रही समस्त सहित व्यवहार कर व्यवहार कर कौन है व्यवहार करता कौन आगे पूरे किए क्या सहित कौन मिशिकी कौन एकत्र ही होती व्यवहार करिया कथा दिया निया करिया कथा चलिया कथा पर अति नहीं किंतु आत्मा आश्रय न पका ता सहित रही किए रक्षा कर ठीक है शरीर व्यवहार करुँ शरीर द्वारा संसार व्यवहार कर व्यवहार मान कौन है किसी दिया निया करिया कथा कौन एवढा तो करते कौन किसी कर व्यवहार धर्म से तुम शुरू कर किंतु आत्मा भगवान भगवान से ध्यान यावत कृष्ण न ते जना ब्रह्मा कहले कृष्ण तुमको देखो जानी ना से पर्यंत तावतरायादयस्तेना तावत कारागृहगृहम् तावत मुहांगे निगड़ो जावत कृष्ण नते जना जे पर्यंत लोक मैंने तुमको जानी ना से पर्यंत ये संसार प्रति जो स्नेह अच्छी ममता अच्छी
ମୁଁ ମୋର ବୋଲିକି ତା ଭିତରେ ଭାବିଥାଉଛନ୍ତି ତାଙ୍କର ନିଜର ଜ୍ଞାନ ବି ଆତ୍ମଜ୍ଞାନକୁ ସ୍ୱୟଂ ଚୋରି କରି ନେଇଯାଆନ୍ତି। ମୁଁ ତମର ତମେ ମୋର ଆଉ ଜାଗା ଜମା ଦେଉଛି ଆଉ ସବୁ ଜାଗା କର ନାଇଁ ଆଉ ମୋର ସତତା କୁଆଡ଼େ ପଳେଇଲାଣି ଆତ୍ମଜ୍ଞ କହୁଛି ମୁଁ ତମର ତ ମୋର ବୋଲି କହୁଛନ୍ତି କୋଉଟା ନା ନାଇଁ ଶରୀରଟା କ'ଣ ନାହିଁ କେତେ ଦିନ ପାଇଁ ତ କହୁଛନ୍ତି ପରେ ଆଉ କହିବି ପୁରା ଆଉ କେତେ ମଧୁର ନାଇଁ ଜମିବାଡ଼ି କ'ଣ ଅଛି ଭାଗଟେ ଆଗକୁ ଦେଇଦେଲ ନା କ'ଣ ସେଇଥିପାଇଁ ଆତ୍ମତତ୍ଵକୁ ଅନୁଭବ କରି ସେଇ ଆତ୍ମର ବ୍ୟବହାରରେ ରହିବା ସବୁ କିଛି କର କିନ୍ତୁ ନିଜର ସ୍ୱରୂପରେ ରହିକି କର ସ୍ୱରୂପ ବିସ୍ମୃତି ହେଲେ ମାୟା ରହିକି ତାକୁ ଆମେ କିଏ ତ ମୋର ବି ଆତ୍ମା ତ ମୋର ମାନ ନାହିଁ ତାଙ୍କର ଜନ୍ମ ମୃତ୍ୟୁ ଜାତି ଇତ୍ୟାଦି ଯେଉଁ ସବୁ ଭୋଗ ଶୋଷ ଇତ୍ୟାଦି ରହିଛି ଆତ୍ମାର ତ ସେସବୁ କିଛି ନାହିଁ ଯେଉଁ ମୁଁ ମୋର ବୋଲିକି ମମତା ଅହନ୍ତା କରିକି ଯେଉଁ ସବୁ କରିଛନ୍ତି ଗ୍ରନ୍ଥଛନ୍ତି ସେଇଟା ତାଙ୍କୁ ଜାଣିପାରୁନାହାନ୍ତି ଯେ ଆଙ୍କର ସ୍ୱରୂପ ଜ୍ଞାନ ବି ମୁଁ କିଏ ସେଟା ଭୁଲି ସଂସାର ଲୌକିକ ବିଚାର ଗୋଟେ ପାଠଟା ପଢ଼ିଲେ ବାପା ମା ଘର ଦ୍ୱାର ସେଠି ପଢ଼ିଲେ ନିଜରେ ଚାକିରି ବାକିରି କଲେ ସେଇଠି ତାପରେ ଯେଉଁ ମନ ସମୟରେ ତା ସାଙ୍ଗରେ ମିଶିଗଲେ ଯେଉଁ ଭୋଗ ବିପତ୍ତିମାନଙ୍କର ମନଟା ମିଶିଗଲେ ଆଉ ସବୁ ଭୁଲିଗଲେ ସବୁ ବାପା ମା ଭାଇ ଭଉଣୀ ସବୁ ଆଉ ତୁ ମୋର ମୁଁ ତ ଆଉ କିଏ ନାହିଁ ଜାଣିବା ପାଇଁ ସଂସାର କିଏ କଥା ଏମିତି ଭୁଲେଇ ଦେଉଛି ତାଙ୍କର ସ୍ମୃତି ଭୁଲେଇ ଦେଉଛି ତାଙ୍କର ମନକୁ ଭୁଲି ଯାଉଛନ୍ତି ସ୍ୱରୂପକୁ ଭୁଲି ଯାଉଛନ୍ତି ସବୁ ପର ବୋଲି ଭାବୁଛନ୍ତି କିଏ କହୁଛନ୍ତି କାମ କରୁଛି ଆଉ କିଏ କରୁଛି କାମ ହୃଦୟରେ ଜାତ ହେଲେ ସେ ତାର ପ୍ରଭାବରେ ପ୍ରଭାବିତ ହୋଇଯାଉଛନ୍ତି କାମ ଜାତରେ ହେଲେ ସ୍ୱରୂପ ଭୁଲି ଯାଉଛନ୍ତି କ୍ରୋଧ ଜାତ ହେଇଗଲେ ଭୁଲି ଯାଉଛନ୍ତି କ'ଣ କଥାଟେ ଗଲେ କ୍ରୋଧ ହେଇଗଲେ ରାଗିଲେ ଭୁଲି ଯାଉଛନ୍ତି ସ୍ମୃତି କ୍ରୋଧ ଦ୍ୱାରା କ୍ରୋଧାତ ଭବନ୍ତି ସମୂହ ସମାଜ ସ୍ମୃତି ବିଗ୍ରହ ସମୟ ହେଇଗଲେ ସ୍ମୃତି ନଷ୍ଟ ହେଇଯାଉଛି ସ୍ମୃତି ନଷ୍ଟ ହେଇଗଲେ ବିନାଶ ବୁଦ୍ଧିନାଶ କ'ଣ କରିବ ଉପାୟ କ'ଣ ସମସ୍ୟା ବିନାଶ ହେଇଯାଉଛି ମରୁଛନ୍ତି ଆତ୍ମହତ୍ୟା କରୁଛନ୍ତି ଏସବୁ ମରୁଛନ୍ତି ଖାଇ ପିଇକି ସୁସ୍ଥରେ ମରୁଛନ୍ତି ଦୌଡ଼ି ମରୁଛନ୍ତି ପିଲାବେଳେ ଖାଇ ପିଇକି ନିଆଁ ଲଗେଇକି ମରୁଛନ୍ତି ଯାହା କ'ଣ ଆରାମରେ ବସିକିରି ସୁଖରେ କରିକିରି କରିବା ଟିକେ କରୁଛି କେମିତି କରୁଛନ୍ତି କାହିଁ କରୁଛନ୍ତି ଶ୍ରୁତି ବିଭ୍ରମ ଶ୍ରୁତି ବିଭ୍ରମ ଜାଣିପାରୁନାହାନ୍ତି ବୁଦ୍ଧିନାଶ ହେଉ ସେମାନଙ୍କୁ ବୁଦ୍ଧିନାଶ କେମିତି କାମ କ୍ରୋଧ ଦ୍ୱାରା ପ୍ରଭାବିତ ହେଇକି ଯାହାକୁ ସେଥିପାଇଁ ସେ ଗୁରୁ କେବେ ହେଲେ ତାଙ୍କୁ ବିଶ୍ୱାସ କରିବେ এই কাম ক্রোধ ବିଶ୍ୱାସ ମୋର ମତ ବିଶ୍ୱାସ ହେଇଗଲା ଯେ ଆଉ ତା ପାଇଁ ତ ପୂଜା କରୁଥିବ ଆଉ ଅଭିଷେକ କରୁଥିବ ଯଜ୍ଞ କରୁଥିବ କେମିତି ମୋର କାମନା କରୁଥାଉ ଶତ୍ରୁକୁ ଜୟ କରିକି କ୍ରୋଧ ଦ୍ୱାରା ଲୋଭ ଦ୍ୱାରା କେମିତି ଆଉ ମିଳିବ ପ୍ରାପ୍ତି ପୂଜା କର ଏଇ ଯେଉଁ ମଦ ମୋହ ମାତ୍ସର୍ଯ୍ୟତା ଇତ୍ୟାଦି ସିଏ ମୋର କ'ଣ ହବ ସେଇଟା ମାଗୁ ତାପରେ ଯଦି ଈର୍ଷା ହିଂସା ହେଇଯିବ ବୋଲେ ଭଗବାନଙ୍କର ପୂଜା କରିବ ଯଜ୍ଞ ହୋମ କରିବ ମଧ୍ୟ କହିବ ପ୍ରଭୁ ତାର କେମିତି ଟିକେ ଦେଖିଦେବ
ତୋର କଥା ତୁ କଣ ଭାବି ତା କଥା ଟିକେ ଦେଖିଦବ ବୋଲି କହୁଛନ୍ତି। ହଁ ମହାରାଜ ଦୁର୍ଯ୍ୟୋଧନ ମହାଭାରତ ସବୁଠୁ ଏକ୍ଜାମ୍ପଲ ଯଦି ବସିଲେ କର୍ଣ୍ଣ ଶଙ୍କୁନି ଦୁଃଶାସନ ଦୁର୍ଯ୍ୟୋଧନ ତାଙ୍କର ଉତ୍ତରଟା ତାଙ୍କର ବହୁତ ପରିସ୍ଥିତି ସବୁ ଯାକ ଅଧର୍ମର ଖୁଣ୍ଟି ଯାଏ ସବୁ ସେଇଟା ଗୋଟେ ଅଭିମାନୀ ଅହଙ୍କାର ଏଇ ଦୁର୍ଯ୍ୟୋଧନ ମହାମାରୀ ଦୁର୍ଯ୍ୟୋଧନ ଇଏ ତ ଶଙ୍କୁନି ମହା କପଟି କପଟର ଅବତାର ଅବତାର ସେ। କପଟର ଅବତାର ଖଳନାୟକ ଇଏ ହେଉଛନ୍ତି ଗର୍ଭ ମତ କିଏ ମହାରାଜ କର୍ଣ୍ଣ କର୍ଣ୍ଣ ତାଙ୍କର ବଳ ତେଜ ଉପରେ ଗର୍ଭ ତାଙ୍କର ହଁ ବଳ ଅଛି। ସାଙ୍ଗ ଦୁଃଶାସନ ତାଙ୍କର ଅଭିମାନ ପଛରେ ତାଙ୍କର ଶହେ ଭାଇ ତାଙ୍କର ଦୁର୍ଯ୍ୟୋଧନ ନିଷ୍ପତ୍ତି କଲେ ଯେ ଆମେ ଏତେ ଥର ମାରିବାକୁ ଗଲେ ତାଙ୍କୁ ବିଷ ଦେଇଦେଲେ ତାଙ୍କୁ ଜଳରେ ନୂଆକୁ ପକାଇଦେଲେ ତାଙ୍କୁ କେତେ କଣ କଲେ ତାଙ୍କୁ ତାକୁ ପଳଉଛନ୍ତି ଏବେ ବଞ୍ଚିକି ପଳଉଛନ୍ତି ଆଉ ଧୀରେ ଭାଇ ପଳଉଛନ୍ତି କରୁଛନ୍ତି ସାର୍ କଣ କରିବା ତାଙ୍କୁ ଆମେ ଏତେ ଥର କଥା ଆମେ ପାରିଲେ ଏତେ ଉପାୟ କଲେ ଆମେ କର୍ମ କହିଲେ ତାଙ୍କର ଧର୍ମ ବଳ ଅଛି ସେଥିପାଇଁ ତାଙ୍କୁ ଆମେ ଯେତେ ଯାହା କଲେ ମଧ୍ୟ ସେମାନେ ଜୟ କରିକି ପଳଉଛନ୍ତି ନା କଣ ଧର୍ମ କରିବା ଯେତେବେଳେ ଦାନ କରନ୍ତୁ ସାଧୁମାନଙ୍କୁ ଋଷିମୁନି ବ୍ରାହ୍ମଣମାନଙ୍କୁ ଡାକି ଖାଇବାକୁ ଦବ ତାଙ୍କର ଆଶୀର୍ବାଦ ନେବ ବୋଲି ଫଳ ମିଳିବ ଧନ ମିଳିବ ଧ୍ୟାନ କରିବାର ଅଛି ଯଜ୍ଞ କରିବାର ଅଛି ଏଠି କଲେ ଧର୍ମ କରିବ କଣ ଆମେ ବି କରିବା କଲେ ଯଜ୍ଞ କଲେ ଆମକୁ ଡାକିଲେ ଋଷିମୁନି ମାନଙ୍କୁ ଡାକିଲେ ଆମକୁ ବ୍ରାହ୍ମଣ ମାନଙ୍କୁ ଦକ୍ଷିଣା ଦେଲେ ଦୁର୍ବାସାଙ୍କୁ ମଧ୍ୟ ଡାକିଲେ କାହିଁକି ଦୁର୍ବାସା ଅଛନ୍ତି ସବୁଠୁ ବଡ଼ ତେଜସ୍ୱୀ ତପସ୍ୱୀ ମହାଋଷି ଦୁର୍ବାସାଙ୍କୁ ଡାକିଲେ ଦୁର୍ବାସାଙ୍କୁ ବଢ଼ିଆ ସେବା କଲେ ଖାଇବା ପିଇବାକୁ ଦେଇଥିଲେ ସବୁ ଦେଲେ ନା ଏମିତି ସେବା କଲେ ଯେ ଦୁର୍ଯ୍ୟୋଧନ ତାକୁ କହିଲେ ଦୁର୍ଯ୍ୟୋଧନ ସ୍ୱତନ୍ତ୍ର ଭାବେ ତାଙ୍କୁ ସେବା କଲେ ଏ ମହାନ୍ତ ତେଜସ୍ୱୀ ଏ ଶୀତ ଗୋଟେ ବାକ୍ୟ ଦ୍ୱାରା ଇନ୍ଦ୍ରଙ୍କର ଐଶ୍ୱର୍ଯ୍ୟ ପଳେଇଲାଏ ଦୁର୍ବଳ ହେଇଗଲେ ଦରିଦ୍ର ହେଇଗଲେ ସ୍ୱର୍ଗରୁ ଭକ୍ତିଚ୍ୟୁତ ହେଇଗଲେ ଇଏ ଇଏ ଯଦି ଗୋଟେ କଥାରେ କହିବେ ଖାଲି ତାହେଲେ ଆଉ ଆଗ ପାଖରେ ଆଉ କିଏ ନାହିଁ ଏ ସାକ୍ଷାତ ମହାଦେବଙ୍କର ଅବତାର ମହାଦେବ ତାଙ୍କର ସେବା କରିବା ସେବା କରିକି ତାଙ୍କୁ ଦୁର୍ବାସ ମହାରାଜ ଭାରତରେ ଅଛି ମହାଭାରତରେ ସବୁ ଚରିତ୍ର ଅଛି ହଁ ମହାରାଜ କହ ହଁ ଭାଷାର ସନ୍ତୁଷ୍ଟ ହେଇଗଲେ କହିଲେ ତମର ଭଳି କିଏ ସେବା କରନ୍ତି ଏତେ ଯେଉଁ ସେବା କରି ଯାହା କଲ ମୋ ଜୀବନରେ କେତେବେଳେ କେବେ ହେଲେ ସେ ପ୍ରକାର ଅନୁଭବ କର ତମର ଏଇ ମହାନତା ଯୋଗୁଁ ଆମର ସନ୍ତୁଷ୍ଟ ଅଛି କଣ ଭାବନା ଦୁର୍ବାସ ଦେବୀ ହଁ ତାଙ୍କ ପାଖରେ ଅଛି ନା ଶକ୍ତି କଣ ଭାବୁଛି ବିଚାର ପଡ଼ିଗଲା ଶଙ୍କୁନି କଣ ମାଗିବା ଆର କଣ ଫଳ ଇଏ ମାଗିବା ଦାନ ଦତ୍ତ ଯଜ୍ଞ ଫଳ କଣ ମହାଭାରତ କଲେ ହଁ ନା ତାଙ୍କର ଧର୍ମଟା କେମିତି ନଷ୍ଟ ହବ ସେମିତି କରିବାର ଅଛି ଉପାୟ ସେ ବର ମାଗିଲେ ସିନ୍ଧିଆର ବରଟେ ମାଗେ ହଁ କଣ ସେମିତି କେମିତି ନଷ୍ଟ ହବ କହିଲେ ନା କହିଦେବା ଏବେ ଆମେ ଯୋଉ ଯୁଧିଷ୍ଠିରଙ୍କ ପାଖରେ ଖାଇବାକୁ ବେଳେ ତାଙ୍କ ପାଖରେ ଗଲାବେଳକୁ ଖାଇବାକୁ ନଦେଲେ ଏ ରାଗିଯିବେ ରାଗିକି ଅଭିଶାପ ଦେବେ ତମର କହିଲା ପଢିବା ପ୍ଲାନ ବାହାର କରିଦେବେ ଚିନ୍ତା କରିଦେଲେ ବିଚାର କରିଦେଲେ ମହାରାଜ ଆପଣଙ୍କର ଯୋଉ ଦୟା ଆମମାନଙ୍କ ପ୍ରତି ଆପଣଙ୍କର এই প্রকার চিন্তা মহাত্মা মিলিয়া জীবন বড় কষ্ট সেটা କହିଲୁ ଆପଣ ଜାଣନ୍ତି ଆମର ବଡ଼ ଭାଇ ଯୁଧିଷ୍ଠିର କିଏ ସବୁ କିନ୍ତୁ
ଖାଆନ୍ତି ବ୍ରାହ୍ମଣମାନଙ୍କୁ ଭୋଜନ କରିଥାନ୍ତି ସମାରୋହ ଦେଇକି ସବୁ କରୁଥିଲେ। ଏବେ ତାଙ୍କେ କ'ଣ କରିବେ, କିଏ ହେଲେ ତାଙ୍କ ପାଖକୁ ଯାଉନାହାନ୍ତି, ସେ ଆଉ ସେବା କରିପାରନ୍ତି ନାହିଁ। ଆପଣ ତାଙ୍କ ପାଖକୁ ଟିକେ ଯାଆନ୍ତୁ, ଟିକେ ତାଙ୍କର ସତ୍କାରଟା ଟିକେ ଗ୍ରହଣ କରନ୍ତୁ। ଏତେ ବଡ଼ ମହାତ୍ମା ନିଜ ପାଇଁ ତ ମାଗିଲେନି, ନିଜ ପାଇଁ ତ ବର ମାଗିଲେନି, ଆଉ ଫେରେ ତାଙ୍କୁ ତ ଶତ୍ରୁ ତାଙ୍କର ବୋଲି ସମସ୍ତେ ଜାଣିଛନ୍ତି। ନାନା ମାନଙ୍କର ଶତ୍ରୁ ତାଙ୍କ ଘରକୁ ପୋଡ଼ିଦେଲା, ତାକୁ ବିଷ ପୋଡ଼ିଦେଲା, ତାଙ୍କୁ ଘରକୁ ଗାଲା, ଏମିତି ତାଙ୍କର ସ୍ତ୍ରୀକି ଲଜ୍ଜିତ କରିଲା, ଏମିତି ବୋଲି ସମସ୍ତେ ତ ନିନ୍ଦା କରୁଛନ୍ତି। କିନ୍ତୁ ତୁ ତ ମୁଁ ଦେଖିଲି ଏତେ ବଡ଼ ମହାନ, ତାଙ୍କର ପୁଣ୍ୟ ପାଇଁ ତୁ ମତେ ପଠଉଛୁ ତାଙ୍କୁ। ନିଶ୍ଚୟ ସେମାନଙ୍କୁ କାମ କଣ୍ଡରେ ରହୁଥିଲେ, ଲୁଟିକି ତାଙ୍କ ନେଇଯାଇଥିଲି, ଶିଖିକି ପଳେଇଲେ। ଯାଇଛନ୍ତି ଯାଇକିରି ତାଙ୍କ ପାଖରେ ଡକ୍ଟର ଛାଡ଼ିଥିଲେ, ଦେଇଥିଲେ, ଗଲେ ତାଙ୍କ ସାଙ୍ଗରେ ସବୁ ବହୁତ ସଜ୍ଜନ ମାନେ ବ୍ରାହ୍ମଣ ମନୁଷ୍ୟ ତାଙ୍କ ସହିତ ଗଲେ। ସେମିତି ମହାତ୍ମା ମାନଙ୍କୁ ଛାଡ଼ିକି କିଏ ରହିପାରିବେ, ତାଙ୍କ ପଛରେ ପଡ଼େ। ଖାଇବେ କ'ଣ? ଦ୍ରୌପଦୀ କହିଲେ ପ୍ରତିଦିନ ଆମ ହଜାର ହଜାର ଲୋକ ଆମ ସଂଖ୍ୟା ବଢ଼ିବ, ବ୍ରାହ୍ମଣ ଖାଇବାକୁ ଦେଉଥିଲେ, ଭୋଜନ ଦେଉଥିଲେ, ମାନେ ଆମ ପଛରେ ଆସିଛନ୍ତି, ତାଙ୍କୁ ଉପବାସରେ କେମିତି ରହିବେ? ରାଜ୍ୟ କଲା ଏଥିପାଇଁ ତାଙ୍କର ଦୁଃଖ ନାହିଁ, ସମ୍ପତ୍ତି ନେଇଗଲେ କି ଭଲ ଭଲ ସେଇ ଦୁଃଖ ନାହିଁ, କିନ୍ତୁ ସେମାନଙ୍କୁ ଦେଇପାରୁନାହାନ୍ତି ସେଥିପାଇଁ ଦେଖନ୍ତୁ ସ୍ୱଭାବ ଗୁଣ ସେମାନେ ଅଛନ୍ତି। କି ପ୍ରକାର ତାଙ୍କର ଭୋଜନ ବ୍ୟବସ୍ଥା ନ କରିକି ଆମେ ଠିକ୍ ଆମେ କ'ଣ ହେଲେ ଫଳମୂଳ ଖାଇକି ରହିଯିବା କରିବା, ସେମାନେ ଠିକ୍ ଦେଖିବେନି। ସେଥିପାଇଁ ମୋର ମନ ଅତ୍ୟନ୍ତ ଭିତରେ ଦୁଃଖ। କ'ଣ କରିବା? ସେଇ ବି ଆସିଛି ତାଙ୍କ ପ୍ରତିଦିନ ଆମେ ସେବା କରୁଥିଲେ, ସେବା କରୁଥିଲେ, କେବେ ସେମାନେ ସବୁ ଆସିଛନ୍ତି ତାଙ୍କର ଭୋଜନ ବ୍ୟବସ୍ଥା ନାହିଁ, ତାଙ୍କୁ କିଛି ଦେଇପାରୁନି। ଆପଣ ସେ ଉପାୟ କେମିତି ଆମେ ରାଜ୍ୟ ଗଲା ଦୁଃଖ ପାଇଁ କରୁନା, ଜଣେ ରହିଛନ୍ତି ଦୁଃଖ କରୁନା, କାରଣ ତାଙ୍କୁ ମିଳୁଛି କହିଲେ ସୂର୍ଯ୍ୟ ଦେବତା ସମସ୍ତଙ୍କୁ ପାଳନ କରୁଛନ୍ତି, ସମସ୍ତଙ୍କୁ ଶକ୍ତି ଦେଉଛନ୍ତି। ଯେତେ ସବୁ ଯାହା ସବୁ ଫଳ ନିଜ ଖାଦ୍ୟ ହେଉଛି ସବୁ ତାଙ୍କର ଶକ୍ତି ଦ୍ୱାରା ତାଙ୍କୁ ତୁମେ ଆରାଧନା କର, ତାଙ୍କୁ ମନ୍ତ୍ର କରି ତାଙ୍କର ବ୍ୟବସ୍ଥା ଗଲେ ଛୋଟ ରହିଲେ ଆମର କହିଲେ ଦ୍ରୌପଦୀ ଯେ ପର୍ଯ୍ୟନ୍ତ ନ ଖାଇକିରି ନ ଧୋଇଛନ୍ତି ସେ ପର୍ଯ୍ୟନ୍ତ ତମେ ଯେତେ ବାହାର କରୁଛ ସେଥିରୁ ବାହାର କରୁଛ, ଯାହା ତମେ ରଖିଛ ତାକୁ ବାହାର ଯେତେ ଲୋକ ଆଣିଲେ ତାଙ୍କୁ ସବୁ ଯାହା କରିକି ରଖିଦେଲେ, ରଖିଲେ ଯେ ଲୋକ ଆଣି ଖାଇବେ। ଇଏ ଯେ ପର୍ଯ୍ୟନ୍ତ ନ ଖାଇଛନ୍ତି ସେ ପର୍ଯ୍ୟନ୍ତ ଖାଇଦେଲେ ଆଉ ସରିଲା। ଇଏ ଦୁର୍ବାସାକୁ ତ ତାଙ୍କୁ ପଠେଇଛନ୍ତି, ଯେତେବେଳେ ଆଇଲା ବେଳକୁ ବେଳ ଗଡ଼ିଗଲାଣି। ଦୁର୍ଯୋଧନ ଜାଣିକି ଗଲେ ପଳେଇ ଆସିଲେ। ରାସ୍ତା କଡ଼ରେ ବସିଛନ୍ତି, ବସିଛନ୍ତି, ହେଲେ ଯୁଧିଷ୍ଠିର ମୁଁ ଜାଣିଛି ତମର ରାଜ୍ୟ ପଡ଼ିଲା, ଏସବୁ ହେଲା, ତମେ ଆସି ମନରେ ଅଛ, ଆଜି ଆମେ ଆସିଲୁ ତମର ସାଙ୍ଗ ବାହାର କରିବା ପାଇଁ, ଆଉ କିଛି ବ୍ୟବସ୍ଥା କର, ଆମେ ନାଇଁ କରି
ଦୌଡ଼ିଗଲେ କାଳେ ଦ୍ରୌପଦୀ ଖାଇନଥିବେ କେତେବେଳେ ଦଉଛନ୍ତି ଦୁଧ ପିଇପାର ତାଙ୍କୁ ଡାକିଦେଲେ ଯାଇକି କହିଲେ ମୁଁ ଯାଉଛି ସ୍ନାନ କରିକି ଆନିକ କରିକି ଆସୁଛି ତାଙ୍କେ ସିଆଡ଼େ ଗଲେ ଇଆଡ଼େ ଆସିକି ଖାଇଲେ କହିଦେଲି ଆସିବା ପାଇଁ କ'ଣ କରାଯିବ ଭୀମଙ୍କ ସହିତ କଥା ଅର୍ଜୁନଙ୍କ ସହିତ କଥା କ'ଣ ଉପାୟ କ'ଣ ଅଛି ରାନ୍ଧିକିରି ତାଙ୍କୁ ଦେବା ପାଇଁ କୌଣସି ଟିକଟ ନାହିଁ ରୋଷେଇ କଲା ଦ୍ରୌପଦୀଙ୍କୁ କହିଲେ ସେ ବିପଦ ଭଞ୍ଜନା କ'ଣ ଓ ବିପଦକୁ ଉଦ୍ଧାର କରୁଛନ୍ତି ଦରକାରୀ ଭୋଜନ ପାଇଁ ବସିଛନ୍ତି ଭୋଜନ ପାଇଁ ଦଉଛନ୍ତି ବସିଛନ୍ତି ଭୋଜନ କରିବା ପାଇଁ ସେତେବେଳେ ଇଆଡ଼ୁ ଦ୍ରୌପଦୀଙ୍କର ରାଗ ପଡ଼ିଲା ଜାଣିଥିଲେ ଭଗବାନ ଖାଇବି ସାଙ୍ଗେ ସାଙ୍ଗେ ମୋର ଭକ୍ତଙ୍କର ଏପରି ପଡ଼ିଛି ଖାଇବା ବନ୍ଦ କରିଦେଲେ ସାଙ୍ଗେ ସାଙ୍ଗେ ଆସିଲେ କୁଟିବାକୁ ପଡ଼େ ତାଙ୍କର ଗୋଟେ ରହିଛନ୍ତି ଇଏ ତ ବସି ଧ୍ୟାନ କରି ଭଗବାନଙ୍କୁ ଡାକୁଛନ୍ତି ଭଗବାନ ଆସିଲେ କୁଟିବାକୁ ଡାକିଲେ ଭଗବାନ ବୁଝିଲା ପୁରୁଷୋତ୍ତମ ଦ୍ରୌପଦୀ ମୁଁ ଖାଇନି ଭୋକ ହେଲାଣି କ'ଣ ରଖିଛ ଆଣିକି ଦିଅ ଆଜି ତମେ ଭୋଗ ଆସ ଭଗବାନ ଆସି ତାଙ୍କୁ ଭଗବାନ ତ ଆସିଲେ ଦେଖିଲେ ଆନନ୍ଦ ହେଇଗଲା ମନଟା ଖାଇବାକୁ ମାଗୁଛନ୍ତି ଆସେ ଆଙ୍କର ତ ନାଇଁ ଖାଇବ ବୋଲି ଦିଅ କ'ଣ ଭୋକ ହେଲାଣି ସେ ଦୁର୍ଗା କଥା ପଛେ ମୁଁ ଭୋକ ହେଲାଣି ମୁଁ ଖାଇବାକୁ ଖାଇନି ଆସିଥିଲେ ଏପଟେ ପଳେଇଲି କ'ଣ ଅଛି ତମକୁ ତ ମୁଁ ଡାକିଲି ବିପଦରେ ପଡ଼ିବା ପାଇଁ ପଡ଼ିଛି ବୋଲିକି ମୁଁ ଆଉ ତମକୁ ପ୍ରାଣୀ ଘର ସଂସାର କରୁଛ କ'ଣ ଟିକେ ଥିବ ନା ଏକଦମ ଖାଲି ଖାଉଛି କିଛି ନା କ'ଣ ହେଲେ ଟିକେ ଦିଅ ମୋର ଭୋକ ହଉଛି କିଛି ନାହିଁ ଭଗବାନ ଲୀଳା କରିବା ହଁ କାହିଁ ଦେଖିବା ମୁଁ ଦେବି ଦେଖି ଯାଇକି ଦେଖିଲେ ଆଣିଲେ ଗୋଟିଏ ଅନ୍ନ ଗୋଟିଏ ଅନ୍ନକୁ ନେଲେ এই যে ভগবান সুপ্ত କହିଲେ ଦୁର୍ବାସାଦି ଟିକେ ସ୍ନାନ କରିକି ବସିଥିଲେ ଆଇବେ କ'ଣ ତାର ଛଉଳି ପୁରା ତଟି ପର୍ଯ୍ୟନ୍ତ ତାଙ୍କର ସବୁ ପୂର୍ଣ୍ଣ ହେଇଯାଇଛି ଶରୀର ଖାଦ୍ୟ ଆବରଣ କ'ଣ ଯେ ଗ୍ୟାସ୍ ଫ୍ୟାସ୍ ହେଇଗଲା ପେଟ ସେ ଦୁର୍ଯୋଧନ କ'ଣ ଖାଇବାକୁ ଦେଲା ଆଉ ମୋର ଖାଇବା କଥା ଦୂରରେ ତାକୁ ସ୍ୱାଦ ନେବାକୁ ଯାଉନି ମୋର ଆଜ୍ଞା ସେମିତି ଏକା ଭିତରେ ମୋର କହିବା ସିଏ କହିଲା ମୋର କହିବା ସବୁ ଯାକ କ'ଣ କରିବି ଖାଇବାର ତ ପ୍ରଶ୍ନ ଉଠୁନି ସେଠି ଗଲେ ଭୀମ ଅଛି ତା ଗାଈ ରାଗିବ ଯେମିତି ଡାକିକି ଗୋଲ ନେଲି କହିବ ଯାଇକି ନ ଖାଇଲେ ତ ହବନି କ'ଣ କରିବା ପାଇଁ ଭଗବାନଙ୍କୁ ତାଙ୍କୁ ରକ୍ଷା କରୁ ଦୁର୍ଯୋଧନ ଏଇ ଯେଉଁ ଯତ୍ନ କଲା ଦାନ କଲା ତପସ୍ୟା କରିକି ସେବା କଲା ଫଳଟି ତା ପାଇଁ ମାଗିଲେ ଅନ୍ୟର କେମିତି ପରସ୍ୟ ଉଚ୍ଛାଦନାର୍ଥନ୍ତା ତାମ ସମୁଦାୟ ସେମାନେ ଦାନ କରନ୍ତି କିନ୍ତୁ এই প্রকার করନ୍ତି ଯେଉଁଥିରେ ନିଜର ତ ମଙ୍ଗଳ ହରଣ କରିବୁ ଫଳ ନ କରି ସବୁ ଜାଗା ନଷ୍ଟ କରନ୍ତି।
ରକ୍ଷା କରୁଛନ୍ତି। ସେଥିପାଇଁ ଏଇ ଯେଉଁ ସଂସାର ଭିତରେ ଯେଉଁ ଧର୍ମ ଅଛି, ଯେଉଁ ଜ୍ଞାନ ଅଛି, ଯେଉଁ ପ୍ରକାର ଆମମାନଙ୍କର ବ୍ୟବହାର ଅଛି, ଯେଉଁ ଚଳୁଛି, ସେଇ ଭିତରେ ମୋହିତ ହେବନି। ମୋହିତ ହେବନି ଅର୍ଥ ନିଜର ସ୍ୱରୂପ ଜ୍ଞାନକୁ, ନିଜର ସ୍ୱରୂପକୁ ଆମର ଭୁଲିଯିବ। ତାହେଲେ ସଂସାର ଆସିଲେ ମଧ୍ୟ, ଭୂତ ଆସିଲେ ମଧ୍ୟ ଆମେ ଆମର ସ୍ମରଣକୁ, ସ୍ମୃତିକୁ, ଭଗବତ ଚେତନା, ତାଙ୍କର ନାମ, ତାଙ୍କର ରୂପ, ଗୁଣ ଲୀଳା ଇତ୍ୟାଦି ତାଙ୍କୁ ଆମେ ଭୁଲିଯିବା। ଆମେ ଭଗବତ ପ୍ରାପ୍ତି ବେଳେ ଲାଗିଲେ ଭଗବାନ ମିଳିକି ପାଇବ। भगवान सब Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna,
ଧନ୍ୟବାଦ।